ଏକ ଜଙ୍ଗଲର ଶେଷ ପାଖରେ ଗୋଟିଏ କୁକୁଡ଼ା ଆଉ କୁକୁର ରହୁଥିଲେ। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସକାଳ ହେବା ସହିତ କୁକୁଡ଼ାର ରାବିବା ଶବ୍ଦରେ ସମସ୍ତ ପଶୁପକ୍ଷୀମାନେ ଉଠୁଥିଲେ। ଜଙ୍ଗଲର ସମସ୍ତେ ତାକୁ ଭଲ ପାଉଥିଲେ। ସାଙ୍ଗ କୁକୁଡ଼ା, ତୁମ ରାବରେ ସମସ୍ତ ଜଙ୍ଗଲ ସକାଳେ ଉଠିଯାଏ। ତୁମ ସ୍ୱରରେ ତ ଯାଦୁ ଅଛି। ଧନ୍ୟବାଦ ବନ୍ଧୁ, ଏହା ମୋର କର୍ତ୍ତବ୍ୟ। ସେଇ ଜଙ୍ଗଲରେ ଗୋଟିଏ ଚତୁର ଶିଆଳ ରହୁଥିଲା। ସେ କୌଶଳରେ କଥା କହି ଜଙ୍ଗଲରେ ଶିକାର କରୁଥିଲା। ତେଣୁ ଧୀରେ ଧୀରେ ପଶୁପକ୍ଷୀମାନେ ତାକୁ ଭୟ କରିବାରେ ଲାଗିଲେ। ଦିନେ ସେ କୌଣସି ଶିକାର ନପାଇ ଭୋକରେ ଏଣେତେଣେ ବୁଲୁଥିଲା। ଜଙ୍ଗଲ ଶେଷ ପାଖରେ ସେ କୁକୁଡ଼ାଟିକୁ ଏକ ଗଛ ଡାଳରେ ଏକା ବସିଥିବାର ଦେଖିଲା। ପାଖରେ କେହି ନଥିବାରୁ ସେ ଭାବିଲା, ଆଜି ଯେମିତି ହେଲେ ଏ କୁକୁଡ଼ାଟିକୁ ଧରିବାକୁ ପଡ଼ିବ। ନହେଲେ ଆଜି ବି ଭୋକରେ ରହିବି। ସେ କୁକୁଡ଼ା ପାଖକୁ ଗଲା ଏବଂ କହିଲା, କୁକୁଡ଼ା ଭାଇ, ନମସ୍କାର। ଆଉ ତମେ ଜାଣିଛ ନା ନାହିଁ, 2 ଦିନ ତଳେ ମୋତେ ରାତିରେ ଆକାଶବାଣୀ ହେଲା ମାଂସ ନ ଖାଇବା ପାଇଁ। ସେଇଥିପାଇଁ ମୁଁ ମାଂସ ଖାଇବା ଛାଡ଼ି ଦେଇଛି ଆଉ ନିରାମିଷ ପ୍ରାଣୀମାନଙ୍କ ସହ ହିଁ ସାଙ୍ଗ ହେଉଛି। ଆଉ ତମ ସ୍ୱର ତ ବହୁତ ଭଲ। ଚାଲ, ଆମେ 2 ଜଣ ମିଶି ବଣରେ ଏ କଥାଟା ପ୍ରଚାର କରିବା। କୁକୁଡ଼ା ତ ବୁଦ୍ଧିମାନ ଥିଲା। ଶିଆଳର ଏମିତି କଥା ଶୁଣି ସେ ଶିଆଳର ଚତୁରତା ବୁଝିଗଲା ଏବଂ କହିଲା, ଯଦି ସତରେ ଏମିତି, ତାହେଲେ ଏହା ଭଲ କଥା। କିନ୍ତୁ ଟିକେ ସମୟ ରୁହ, ମୋର କୁକୁର ବନ୍ଧୁ ପରିସ୍ରା କରି ଫେରୁଛନ୍ତି। ଆସିଲା ପରେ ସମସ୍ତେ ମିଶି ଏକା ସାଥିରେ ଯିବା। ଶିଆଳଟି ଯେମିତି କୁକୁରର ନାଁ ଶୁଣିଛି, ସେ କହିଲା, କୁକୁଡ଼ା ଭାଇ, ମୋର ମନେ ନଥିଲା। ଆଜି ବହୁତ କାମ ଅଛି, ଆଉ ଦିନେ ବୁଲିବାକୁ ଯିବା। ଏତିକି କହି ଶିଆଳଟି ଦୌଡ଼ି ପଳାଇଗଲା। ଏହା ଦେଖି କୁକୁଡ଼ାଟି ହସିବାକୁ ଲାଗିଲା। କୁକୁର ଭାଇ ଆସିଲା ଭିତରେ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଶିଆଳିକୁ ପାନେ ଦେବା।